ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ ଓ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସିଥିବା ବିଧାୟକ ଏବଂ ବିଧାୟିକାଗଣ, ବିଧାନସଭା ଏକ ପବିତ୍ର ଗୃହ। ଏହି ଗୃହ ଓଡ଼ିଶା ମାଟିର ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗଣତନ୍ତ୍ରର ମନ୍ଦିର। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମ୍ବିଧାନରେ ବିଧାନସଭାର ବ୍ୟବସ୍ଥା ରହିଛି। ବହୁ ମହାନ ବ୍ୟକ୍ତିମାନେ ଏହି ଗୃହରେ ବାଚସ୍ପତି ପଦ ଅଳଙ୍କୃତ କରି ଦେଶ ତଥା ରାଜ୍ୟର ଗରିମାକୁ ଅକ୍ଷୁର୍ଣ୍ଣ ରଖିଛନ୍ତି। ଓଡ଼ିଶାବାସୀ ଏ ଗୃହକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରନ୍ତି ଏବଂ ଗଣମାଧ୍ୟମ ମାଧ୍ୟମରେ ଏ ଗୃହର ପ୍ରତ୍ୟେକ ବିବରଣୀକୁ ସେମାନେ ଦେଖୁଛନ୍ତି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ସମର୍ଥନ କରି ମୋତେ ବାଚସ୍ପତି ଭାବେ ମନୋନୀତ କରିଥିବାରୁ ମୋର ହୃଦୟର ଶ୍ରଦ୍ଧା ଆପଣମାନଙ୍କୁ ଜଣାଉଛି। ମୁଁ ଜଣେ ସାଧାରଣ ପରିବାରର ଝିଅ, ରାଜନୀତି କ୍ଷେତ୍ରରେ ଆସିବା ଏବଂ କାର୍ଯ୍ୟ କରିବା ଅବସରରେ ଦିନେ ମଧ୍ୟ କେବେ ହୁଏତ କଳ୍ପନା କରିନଥିଲି ଏଭଳି ଏକ ସ୍ଥାନରେ କେବେ ବସିବାର ସୁଯୋଗ ମିଳିବ ଅଥବା ଏଭଳି ଏକ ଗୃହ ପରିଚାଳନା କରିବାର ପୂର୍ଣ୍ଣ ଦାୟିତ୍ୱ ମିଳିବ। ମୁଁ ଆଜି ସେଥିପାଇଁ ମୋର କଣ୍ଠରୋଧ ହୋଇଯାଉଛି। ମୁଁ ଆପଣମାନେ ସମସ୍ତେ ପରାମର୍ଶ ଦେଇଛନ୍ତି ଯେ ଏହି ପବିତ୍ର ଗୃହର ପଦମର୍ଯ୍ୟାଦା, ସମ୍ମାନ, ଗରିମା ରକ୍ଷା କରିବା ହେଉଛି ଆପଣମାନଙ୍କର ଏବଂ ମୋର ମଧ୍ୟ କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଆପଣମାନେ ସମସ୍ତେ ଏ ଗୃହର ସୁପରିଚାଳନା ପାଇଁ ସାହାଯ୍ୟ ଓ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ଏଠି ପ୍ରତିଶ୍ରୁତି ଯେ ଦଳ ମତ ନିର୍ବିଶେଷରେ 4.5 କୋଟି ଓଡ଼ିଆ ଆପଣମାନଙ୍କୁ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ବିକାଶ ପାଇଁ ନୀତି ନିର୍ଦ୍ଧାରଣ ତଥା କାର୍ଯ୍ୟ କରିବା ପାଇଁ ଏଠାକୁ ପଠାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ ପୂର୍ବକ ପୁଣି ଥରେ ଆଶା କରୁଛି ଯେ ଆପଣମାନଙ୍କ ସହଯୋଗରେ ଗୃହ ପରିଚାଳନା କରିବାରେ ସଫଳ ହେବି। ସମସ୍ତଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।